ଆଜି ହେଉଛି ଇସଲାମ ଧର୍ମର ମୁଖ୍ୟ ପର୍ବ ଇଦ୍ ଉଲ୍ ଫିତର। ଇସଲାମ ସମ୍ପ୍ରଦାୟ ଖୁବ୍ ଧୁମ୍ଧାମ୍ରେ ଇଦ୍ ପାଳନ କରୁଛନ୍ତି। ସେପରି ବରୀ ବିଧାନସଭା କ୍ଷେତ୍ରରେ କୌଣସି ଦଳ ପ୍ରାର୍ଥୀ ଦେଇନଥିବା ବେଳେ ଆଜି ଇଦ୍ ଅବସରରେ ବିଭିନ୍ନ ନେତାଙ୍କ ମେଳି ଦେଖିବାକୁ ମିଳିଛି। ଏହି ଅବସରରେ ବରୀ ବିଜେଡି ନେତା ସଞ୍ଜୀବ କୁମାର ଜେନା ଯୋଗଦେଇ ଇସଲାମ ଧର୍ମାବଲମ୍ବୀ ବ୍ୟକ୍ତିମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ବ୍ରହ୍ମବରଦା ପରି ଭାଇଚାରା ଅଞ୍ଚଳରେ ହିନ୍ଦୁ ମୁସଲମାନ ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କରିବାକୁ କହିଥିଲେ। ତେବେ ବରୀ ନିର୍ବାଚନ ମଣ୍ଡଳୀରେ ସଞ୍ଜୀବ ଜେନା ଚଳିତ ନିର୍ବାଚନ ପାଇଁ ବିଜେଡିରୁ ଟିକେଟ୍ ପାଇଁ ଦାବିଦାର ଥିବା ଶୁଣିବାକୁ ମିଳୁଛି। ଭାଇଚାରାର ପର୍ବ ମୁସଲମାନ ଭାଇ ଭଉଣୀମାନେ ସମସ୍ତେ ଆଜି ରୋଜା ଯୋଉ ରଖିଥିଲେ ଏକ ମାସ ଧରି ତାର ଅନ୍ତିମ ପର୍ଯ୍ୟାୟ ଏଇଟା। ସେମାନେ ଆଜି ଆଲ୍ଲାଙ୍କୁ ଦୁଆ କଲେ ଏବଂ ସମାଜର କଲ୍ୟାଣ ଏବଂ ଉନ୍ନତି ପାଇଁ ସେମାନେ ପ୍ରାର୍ଥନା କଲେ ପ୍ରଭୁ ଆଲ୍ଲାଙ୍କୁ। ତ ମୁଁ ଭାବିଲି ସେଇ ତାଙ୍କର ଯୋଉ ପ୍ରାର୍ଥନାରୁ ମୋତେ କିଛି ଆଶୀର୍ବାଦ ମିଳିବ, ସେଇ ଉପଲକ୍ଷେ ମୁଁ ତାଙ୍କୁ ଯୋଗ ଦେଇଛି। ଏବଂ ଏଇ ଯୋଉ ଭାଇଚାରାର ପର୍ବକୁ ଆଉ ପରିଭାଷା ଟିକେ ବଦଳାଇବା ପାଇଁ ଏବଂ ଅଧ୍ୟକ୍ଷ ଆଉ ଟିକେ ଦୃଢ଼ୀଭୂତ କରିବା ପାଇଁ ମୁଁ ସେମାନଙ୍କ ସହିତ ଯୋଗ ଦେଇଛି। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି। ହ୍ୟାଲୋ ଟେନ୍ଥ ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ଼ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।